ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଜାଣି ରଖନ୍ତୁ, ଏବେ ଏବେ ନୂଆ ଅପଡେଟ ଆସୁଛି ରାସନ କାର୍ଡକୁ ନେଇ। ଆପଣଙ୍କର ରାସନ କାର୍ଡ ମଧ୍ୟ କଟିପାରେ। ଆଉ ଏହା ବି ଜାଣି ରଖନ୍ତୁ, ରାସନ କାର୍ଡରେ ଇ କେୱାଇସି କରିବା କମ୍ପଲସରି। ତେବେ ତାର ମଧ୍ୟ ଲାଷ୍ଟ ଡେଟ୍ ଆସିଗଲା। ଯାହା ସୂଚନା ମୁତାବକ 20 ଲକ୍ଷ ହିତାଧିକାରୀଙ୍କ ରାସନ କାର୍ଡ କଟିପାରେ। ରାସନ କାର୍ଡ କାହିଁକି କଟିବ, କଣ ରହିଛି ଅପଡେଟ, ତା ବିଷୟରେ ମୁଁ ଏ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣଙ୍କର ରାସନ କାର୍ଡ ଅଛି ଆଉ ଆପଣ ସେଥିରେ ମାଗଣା ରାସନର ଲାଭ ଉଠାଉଥିବେ, ତେବେ ଭିଡିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନିଅନ୍ତୁ, ଯାହା ଫଳରେ କି ମୁଁ ଆଗକୁ ଯେଉଁ ଭିଡିଓ ଅପଲୋଡ କରିବି ତାହା ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଉ ଲେଟ୍ ନ କରି ଭିଡିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ରାସନ କାର୍ଡକୁ ନେଇ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। ଜୁନରେ ସରିବ ରାସନ କାର୍ଡ ଇ କେୱାଇସି ପ୍ରକ୍ରିୟା, ତୁରନ୍ତ କରନ୍ତୁ ଏହି କାମ, ନଚେତ କଟିଯିବ କାର୍ଡ। ଜୁନରେ ସରିବ ରାସନ କାର୍ଡ ଇ କେୱାଇସି ପ୍ରକ୍ରିୟା। ଏଥିରୁ ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ ଇ କେୱାଇସି କରିଛନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ବାଦ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ ଦିଆଯାଉନଥିଲା। ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ ଆସିଥିଲା। 6 ଲକ୍ଷ ରାସନ କାର୍ଡ ଏବଂ ଦିଆ ଚାଲିଛି। ବାକି ଆଉ 15 ଲକ୍ଷ କାର୍ଡ ଆପ୍ରୁଭ ସରିଛି। କେବଳ ବ୍ଲକ ଅଫିସରେ ନୁହଁ, ଜନସେବା କେନ୍ଦ୍ରରେ ଅନଲାଇନରେ ମଧ୍ୟ ଆବେଦନ ହେଉଛି। ନୂଆ ସରକାର ଉପରେ ଆସ୍ଥା ଥିବାରୁ ଭିଡ ହେଉଛି। ଭିଡକୁ ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ। ଯେମିତିକି ଆପଣମାନେ ଜାଣିଲେ କି ଜୁନ ମାସ ଶେଷ ତାରିଖ ବା ଲାଷ୍ଟ ଡେଟରେ ରାସନ କାର୍ଡର ଇ କେୱାଇସି ସରିଯିବ। ହୁଏତ ରାସନ କାର୍ଡର ଇ କେୱାଇସି ଡେଟ୍ ଏକ୍ସଟେଣ୍ଡ ହୋଇପାରେ, ଯାହାକି ସରକାର ଯେଉଁ ପୂର୍ବରୁ ଡେଟ୍ ଦେଇଥିଲେ କି ଜୁନ ମାସ ଶେଷ ତାରିଖରେ ରହିଛି ରାସନ କାର୍ଡର ଇ କେୱାଇସି। କିନ୍ତୁ ଏବେ ବି 20 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ ଇ କେୱାଇସି କରିନାହାନ୍ତି, ତ ସେମାନଙ୍କର ରାସନ କାର୍ଡ କଟିଯାଇପାରେ। ଯଦି ଆପଣଙ୍କର ରାସନ କାର୍ଡ ଥିବ, ତେବେ ଶୀଘ୍ର ଯାଇ ଇ କେୱାଇସି କରିନିଅନ୍ତୁ। ତା ଛଡା ଖୁବ ଶୀଘ୍ର ନୂଆ ରାସନ କାର୍ଡ ଆସିବ, ଯାହାକି ଆପଣମାନେ ଜାଣିଥିବେ, ପୂର୍ବରୁ ବିଜେଡି ସରକାର ଥିଲା ବେଳେ ଗ୍ରୀନ କଲରର ରାସନ କାର୍ଡ ଥିଲା। କିନ୍ତୁ ଏବେ ନୂଆ ସରକାର ଆସିଲା ପରେ ରାସନ କାର୍ଡ ଅରେଞ୍ଜ କଲର କରିଦେଇଛନ୍ତି। ଯେଉଁମାନେ ଏବେ ନୂଆ ରାସନ କାର୍ଡ ପାଇବେ, ସେମାନଙ୍କୁ ଅରେଞ୍ଜ କଲରର ରାସନ କାର୍ଡ ମିଳିବ। ଯଦି ଆପଣମାନେ ଅରେଞ୍ଜ କଲରର ରାସନ କାର୍ଡ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ଭିଡିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଡାଉନଲୋଡ ମଧ୍ୟ କରିପାରିବେ। ଏହା ଥିଲା ରାସନ କାର୍ଡକୁ ନେଇ ଆଜିର ବଡ ଅପଡେଟ। ଆପଣ ତ ଜାଣିଲେ, ସାଙ୍ଗସାଥୀଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ। ଆଉ ଯଦି ଭିଡିଓରୁ କିଛି ଶିଖିବାକୁ ମିଳୁଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ।